ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରିଜ୍ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜିର ଭିଡ଼ିଓରେ ଫରେଷ୍ଟ ଗାର୍ଡ଼ରେ ଦରମା କେତେ ମିଳିବ, ପ୍ରମୋସନ୍ ହେବ କି ନାହିଁ, ସିଲେକ୍ସନ୍ ପ୍ରକ୍ରିୟା କ'ଣ ରହିବ, ଦରମା ବଢ଼ିବ କି ନାହିଁ, ଫ୍ୟୁଚର୍ ପାଇଁ ଭଲ କି ନାହିଁ, ତ ଏସବୁ ଯଦି କ୍ୱେଶ୍ଚନ୍ସ ଆପଣମାନଙ୍କରେ ଘାରି ବୁଲୁଥାଏ ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ଏହିସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ। କେମିତି କଲେ, କ'ଣ କଲେ ପ୍ରମୋସନ୍ ମିଳିବ, କ'ଣ ପ୍ରକ୍ରିୟା ରହିଛି, ତ ଡିଟେଲ୍ ଜାଣିବେ ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ। ସୋ ପ୍ରଥମ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଥିବ ଯେ ଯଦି ଆପଣ ଜବ୍ କ୍ୱାଲିଫାଇ କରିକି ଜବ୍ କରନ୍ତି, ମାନେ ଫରେଷ୍ଟ ଗାର୍ଡ଼ ଜବ୍ କ୍ୱାଲିଫାଇ କରିକି ଆପଣଙ୍କୁ ଜଏନିଂ ମିଳିଯିବ, ଚାକିରି ପାଇଯିବେ, ତା'ପରେ ଆପଣଙ୍କୁ ଦରମା କେତେ ମିଳିବ, ଠିକ୍ ଅଛି, ତ ସେଇଟା ଥିବ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍। ତ ଦେଖନ୍ତୁ, ନୋଟିଫିକେସନ୍ରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣଙ୍କୁ 8,800 ମିଳିବ, କିନ୍ତୁ କେବଳ 8,800 ହିଁ ମିଳିବ ମାସକୁ ନା ଆଗକୁ ଯାଇକି ବଢ଼ିବ, ତ ଆପଣମାନଙ୍କୁ ଜଣାଇ ଦେଉଛି ପ୍ରଥମେ ତ ଯେତେବେଳେ ଆପଣ ଜଏନିଂ କରିବେ ତ ଆପଣଙ୍କର ଦରମା, ମାନେ ଆପଣଙ୍କୁ ଦରମା 8,800 ହିଁ ଦିଆଯିବ, ଠିକ୍ ଅଛି। ତା'ପରେ ଯେତେବେଳେ ଆପଣ କାମ କରି ଚାଲିବେ, ଠିକ୍ ଅଛି, ଗୋଟେ ବର୍ଷ ପରେ ଆପଣ ଆରାମସେ, ଆପଣଙ୍କର ଯେତେବେଳେ ଗୋଟେ ବର୍ଷ ହୋଇଯିବ ତ ଆପଣଙ୍କୁ ଇନକ୍ରିମେଣ୍ଟ କରାଯିବ, ଠିକ୍ ଅଛି, ଆପଣଙ୍କର ବଢ଼ିବ ଦରମା, ଟିକେ ଟିକେ ଇନକ୍ରିମେଣ୍ଟ କରାଯିବ, ଏଇ ମାନେ ନୁହଁ କି ଆପଣଙ୍କ ଏକାଥରକେ ରହିଥିବ। ତ ଆପଣଙ୍କର ବେସିକ୍ ପେ, ଠିକ୍, ପେ ସ୍କେଲ୍ ଆପଣଙ୍କର କେତେ ରହିଛି, 5,200ରୁ 20,200, ଠିକ୍ ଅଛି, ତ ଆପଣଙ୍କର ଦରମା କେତେ ପଡ଼ିବ ଷ୍ଟାର୍ଟିଂ 8,800। ତ ଯେତେବେଳେ ଆପଣ ଗୋଟେ ବର୍ଷ କାମ କରିବେ ତ ଆପଣଙ୍କର ଦରମା ପାଖାପାଖି ବଢ଼ିବ 2,000ରୁ 3,000, ତ ଆପଣଙ୍କୁ ମିଳିବ ପାଖାପାଖି 12,000, ଠିକ୍ ଅଛି, 12,000 ପାଖାପାଖି ମିଳିଯିବ ଆପଣଙ୍କୁ ଦରମା, ତ ପ୍ରଥମ ବର୍ଷ, ତ ଏମିତି ଆପଣଙ୍କୁ ଦରମା ବଢ଼ି ବଢ଼ି ଚାଲିବ, ଠିକ୍ ଅଛି, ଆପଣ ଯେତେ ଦିନ କାମ କରିବେ ସେତେ ଦିନ ଆପଣଙ୍କର ଦରମା ବଢ଼ି ବଢ଼ି ଚାଲିବ। ଯେତେବେଳେ ଆପଣଙ୍କୁ 3-4 ବର୍ଷ ହୋଇଯିବ ତ ଆପଣଙ୍କୁ ଆରାମ ପାଖାପାଖି 17,000-18,000 ଆପଣଙ୍କୁ ବଢ଼ି ପହଞ୍ଚିଯିବ, ଠିକ୍ ଅଛି, ତ ସେତିକି ଥିବ, ସେତିକି ଆପଣଙ୍କୁ ଦରମା ମିଳିବ, ଠିକ୍ ଅଛି। ତ ଏ ଦରମା ବିଷୟରେ କ୍ଲିଅର୍ ହୋଇଗଲା, ଯଦି କୌଣସି ଡାଉଟ୍ ଥାଏ ଦରମା ବିଷୟରେ ତ ତଳେ କମେଣ୍ଟ କରନ୍ତୁ। ତା'ପରେ ଆପଣଙ୍କୁ ଡାଉଟ୍ ନିଶ୍ଚିତ ଭାବରେ ଥିବ ଯେ ଆମର ପ୍ରମୋସନ୍ ହେବ କି ନାହିଁ। ଯଦି ଆମେ ଫରେଷ୍ଟ ଗାର୍ଡ଼ରେ ଜଏନିଂ କଲୁ, ଯେ ଆମେ ଫରେଷ୍ଟ ଗାର୍ଡ଼ ପୋଷ୍ଟରେ ଅଛୁ, ତା'ପରେ ଆମକୁ ପ୍ରମୋସନ୍ ହେବ କି ନାହିଁ, ତ ଦେଖନ୍ତୁ ମୁଁ କହିଦେଉଛି, ପ୍ରଥମେ ଆପଣଙ୍କୁ ମିନିମମ୍ 10 ବର୍ଷ ଜବ୍ କରିବା ପାଇଁ ପଡ଼ିବ, ତା'ପରେ ଆପଣଙ୍କୁ ପ୍ରମୋସନ୍ ହେବ, ଠିକ୍ ଅଛି। ତା ପୂର୍ବରୁ ପ୍ରମୋସନ୍ ଯଦି ଆପଣ ଡିପାର୍ଟମେଣ୍ଟାଲ ଡିପାର୍ଟମେଣ୍ଟ ଆପଣଙ୍କୁ ଯଦି ଡିପାର୍ଟମେଣ୍ଟ ଅନୁଯାୟୀ ଆପଣଙ୍କୁ ପ୍ରମୋସନ୍ ଦେବ ତାହେଲେ ଆପଣଙ୍କୁ 10 ବର୍ଷ ଲାଗିଯିବ। ଯଦି ଆପଣ ଏକ୍ଜାମ୍ ଦେଇକି ପାସ୍ କରିକି ଯିବେ ତାହେଲେ ଆପଣଙ୍କୁ ପ୍ରମୋସନ୍ ମିଳିଯିବ, ସେଇଟା ଅଲଗା କଥା, କିନ୍ତୁ ଆପଣ ଯଦି କିଛି ଏକ୍ଜାମ୍ ନ ଦେଇକି ଆପଣଙ୍କୁ ପ୍ରମୋସନ୍ ମିଳିବ ତାହେଲେ 10 ବର୍ଷ ମିନିମମ୍ କରିବା ପାଇଁ ପଡ଼ିବ ଫରେଷ୍ଟ ଗାର୍ଡ଼ରେ। ଫରେଷ୍ଟ ଗାର୍ଡ଼ରେ କଲା ପରେ ଆପଣଙ୍କର 10th ପାସ୍ ତ ନିଶ୍ଚିତ ଭାବରେ ଅଛନ୍ତି, ତାହେଲେ ଯାଇ ଆପଣଙ୍କୁ ଜବ୍ ମିଳିବ। ତା'ପରେ ଦେଖନ୍ତୁ, 10 ବର୍ଷ କଲା ପରେ ଆପଣଙ୍କୁ ଗୋଟିଏ ସେଥିରେ ଫରେଷ୍ଟ ଗାର୍ଡ଼ର ଟ୍ରେନିଂ ରହିଛି, ତାକୁ ବି ପାସ୍ କରିବା ପାଇଁ ପଡ଼ିବ। ପାସ୍ କଲା ପରେ ଆପଣ କୁ ମାନେ 10 ବର୍ଷ ପରେ ଆପଣଙ୍କୁ କରାଯିବ ଫରେଷ୍ଟର କରାଯିବ, ଠିକ୍ ଅଛି। ଫରେଷ୍ଟର କଲା ପରେ ପେ ସ୍କେଲ୍ ପାଖାପାଖି ସେମ୍ ରହିଛି, ଟିକେ ଫରେଷ୍ଟର ଅଧିକ ରହିଛି, ଠିକ୍ ଅଛି, ତ ଆପଣଙ୍କୁ ସେ ଅନୁସାରେ ଦରମା ଦିଆଯିବ, ଠିକ୍ ଅଛି। ଦରମା ପାଖାପାଖି ଆପଣଙ୍କର 22,000 ହୋଇଯିବ ଯେତେବେଳେ ଆପଣ ଫରେଷ୍ଟର ଏବେ 20+ ରହିବ, ଠିକ୍ ଅଛି। ଯେତେବେଳେ ଫରେଷ୍ଟର ପୋଷ୍ଟରେ ଆପଣ ଯଦି 5 ବର୍ଷ କଲେ, ଆଉ ଦେଖନ୍ତୁ ଆପଣ ଯଦି ଫରେଷ୍ଟ ଗାର୍ଡ଼ରୁ ଡାଇରେକ୍ଟ ଫରେଷ୍ଟର ହେବା ପାଇଁ ଚାହୁଁଛନ୍ତି, ଯେତେବେଳେ ଭେକେନ୍ସି ବାହାରିବ, ଯେମିତିକି ଡେପୁଟି ରେଞ୍ଜର ବାହାରିଲା, ତ ଆପଣ ସେଠି ହିଁ ଦେଇଦେବେ, ଠିକ୍ ଅଛି। ଆପଣ ଫରେଷ୍ଟ ଗାର୍ଡ଼ରୁ ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଥିବେ, ଡେପୁଟି ରେଞ୍ଜର କ୍ୱାଲିଫିକେସନ୍ ଅନୁସାରେ ଆପଣ ଯଦି ପ୍ଲସ୍ ଟୁ ପାସ୍ କରିଥିବେ, ତ ଆପଣ ପ୍ଲସ୍ ଟୁ ପାସ୍ କରିକି ଏକ୍ଜାମ୍ ଦେଇକି ଆପଣ ଡାଇରେକ୍ଟଲି ଆପଣ ଡେପୁଟି ରେଞ୍ଜର ବି ହୋଇପାରିବେ। ତା'ପରେ ଯଦି ଆପଣ ଏମିତି ହିଁ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି ତ ମିନିମମ୍ ଆପଣଙ୍କୁ 10 ବର୍ଷ ଲାଗିଯିବ। 10 ବର୍ଷ ପରେ ଫରେଷ୍ଟର ଆପଣ ଜବ୍ କରିବେ, ଫରେଷ୍ଟରରେ 5 ବର୍ଷ ମିନିମମ୍ ଜବ୍ କରିବା ପାଇଁ ପଡ଼ିବ ସେଇ ପୋଷ୍ଟରେ। ତା'ପରେ ଆପଣଙ୍କୁ
ମିନିମମ୍ ଯୋଗ୍ୟତା ହେଇଥିବା ଦରକାର ପ୍ଲସ୍ ଟୁ, ହେଲେ ଯାଇ ଆପଣ ଫରେଷ୍ଟରରୁ ଆପଣଙ୍କୁ ଡେପୁଟି ରେଞ୍ଜରରେ ଆପଣଙ୍କୁ ନିଯୁକ୍ତି କରାଯିବ ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଥିବେ। ଠିକ୍ ଅଛି, ତ ଏତିକି ଅଛି, ତ ଏତିକି ମିନିମମ୍ କ୍ୱାଲିଫିକେସନ୍ ଆପଣ ପ୍ଲସ୍ ଟୁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଥିବା ଦରକାର। ଆଉ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେତେବେଳେ ଆପଣ ଫରେଷ୍ଟର ଥିବେ ତ ଆପଣ ଯଦି ଫରେଷ୍ଟର ଟ୍ରେନିଂ ଯେଉଁଟା ଥିବ ତାକୁ ପାସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆପଣଙ୍କୁ କ'ଣ ରହିବ, ମିନିମମ୍ 5 ବର୍ଷ କରିବେ ଫରେଷ୍ଟର ପୋଷ୍ଟରେ, ତାପରେ ଆପଣଙ୍କୁ ଫରେଷ୍ଟର ଟ୍ରେନିଂଟିକୁ ପାସ୍ କରିବା ପାଇଁ ପଡ଼ିବ। ପାସ୍ କଲା ପରେ ଯାଇ ଆପଣଙ୍କୁ ଡେପୁଟି ରେଞ୍ଜରେ ଆପଣଙ୍କୁ ନିଯୁକ୍ତି କରାଯିବ। ଠିକ୍ ଅଛି, ଆଉ ଯେତେବେଳେ ଆପଣଙ୍କୁ ଡେପୁଟି ରେଞ୍ଜରେ ନିଯୁକ୍ତି କରାଯିବ ତ ଆପଣଙ୍କର ଦରମା ପାଖାପାଖି ରହିବ 30+ ରହିବ, ତ ଆପଣଙ୍କର ପେ ସ୍କେଲ୍ ରହିବ 9,300ରୁ 37,200 ପାଖାପାଖି ରହିବ, ତ ଆପଣଙ୍କୁ ସେତିକି 34,200 ପାଖାପାଖି ରହିବ, ତ ସେତିକି ଆପଣଙ୍କ ରହିବ ପାଖାପାଖି 27,000-28,000। ତ ଜଏନିଂ କଲା ପରେ ହିଁ ପାଇ, ମାନେ ଆପଣଙ୍କୁ ପ୍ରମୋସନ୍ ହେଲା ପରେ ହିଁ ପାଇଯିବେ, ତ ଏମିତି କିଛି ନୁହଁ। ଯାହା ରହିଛି ବହୁତ ବଢ଼ିଆ ପୋଷ୍ଟ ରହିଛି, ଦରମା ବଢ଼ି ବଢ଼ି ଚାଲିବ, ଇନକ୍ରିମେଣ୍ଟ ପ୍ରତ୍ୟେକ ବର୍ଷ ରହିବ ଆପଣଙ୍କର, ସେମିତି ହିଁ ଯଦି ଆପଣ କରନ୍ତି। ଆଉ ଏଇଠି କ'ଣ, ଏଇଟା ଦେଖନ୍ତୁ, ଯେଉଁଠି ଆମର ଓଡ଼ିଶା ପୋଲିସ, ଠିକ୍ ଅଛି, ଓଡ଼ିଶା ପୋଲିସ ସହିତ ଏହାକୁ କମ୍ପେୟାର କରାଯାଏ ଆମର ଫରେଷ୍ଟ ଗାର୍ଡ, କିନ୍ତୁ ଆମକୁ ଏଥିରେ କ'ଣ ଫରେଷ୍ଟରେ ରହିକି ଫରେଷ୍ଟର ଗାର୍ଡ କରିବା ପାଇଁ ପଡ଼ିଥାଏ, ଆମକୁ ଯତ୍ନ ନେବା ପାଇଁ ପଡ଼ିଥାଏ, ସବୁକିଛି କରିବା ପାଇଁ ପଡ଼ିଥାଏ, କିନ୍ତୁ ଓଡ଼ିଶା କନେଷ୍ଟବଳ ବା ପୋଲିସ ମାନେ ତାଙ୍କର ଡ୍ୟୁଟି କରିଥାନ୍ତି, ତ ସେଇଟା ହେଲା ଡିଫରେଣ୍ଟ। ଏହାର ନହେଲେ ଦରମା ପାଖାପାଖି ସେମ୍ ରହିଥାଏ। ଠିକ୍ ଅଛି, ତ ଦରମା ନିଶ୍ଚିତ ଭାବରେ ଏଥିରେ ବଢ଼ିବ, ତ ଆପଣ ନିଶ୍ଚିତ ଭାବେ ଏଥିରେ କାର୍ଯ୍ୟ କରି ଚାଲନ୍ତୁ, ପ୍ରିପେୟାର ନିଶ୍ଚିତ ଭାବରେ ହୁଅନ୍ତୁ ଭଲ ଭାବରେ। ଆଉ ଏହାର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, କେମିତି ସିଲେକ୍ସନ୍ ହେବ, ତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ। ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଫିଜିକାଲ, ଠିକ୍ ଅଛି, ଫିଜିକାଲ୍ ହେବ 50 ମାର୍କରୁ। ଠିକ୍ ଅଛି, ତାପରେ ଆପଣଙ୍କର ରହିଛି ଏଠି ରିଟିନ୍ ଟେଷ୍ଟ ହେବ, ଠିକ୍ ଅଛି, 50 ମାର୍କରୁ। ଠିକ୍ ଅଛି, 50 ମାର୍କ, କିନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ 100ଟି କ୍ୱେଶ୍ଚିନ୍ ଆସିବ, ଆରିଥମେଟିକ୍ରୁ 20ଟି, ତାପରେ ଆପଣଙ୍କର ଆସିବ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବାର 5 ମାର୍କ ଆସିବ, ଠିକ୍ ଅଛି, ଇଂଲିଶ ଟୁ ଓଡ଼ିଆ ଆସିବ ପୁଣି। ଠିକ୍ ଅଛି, ତା'ର ବେସିକ୍ କମ୍ପ୍ୟୁଟର ନଲେଜ୍ ଆସିବ ଆପଣଙ୍କର, ତ ଟୋଟାଲ ଭାବରେ ଦେଖିବାକୁ ଗଲେ 100ଟି କ୍ୱେଶ୍ଚିନ୍ ଆପଣଙ୍କର ରହିବ, କିନ୍ତୁ ଆପଣଙ୍କୁ ଦେବା ପାଇଁ ପଡ଼ିବ 100ଟି କ୍ୱେଶ୍ଚିନ୍ ଆସିବ ଆଉ 50 ମାର୍କ ମିଳିବ। ଆଉ ସେଥିରେ ବହୁତ ଗୁଡ଼ାଏ ରହିଛି ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର, ଫିଜିକାଲରେ ଏତେ ଗୁଡ଼ାଏ ରହିଛି, ସାଇକ୍ଲିଂ ରହିଛି, ୱାକିଂ ରହିଛି, ବହୁତ ଗୁଡ଼ାଏ ରହିଛି, ତ ସେ ବିଷୟରେ ବେଶୀଥିରେ ବି କରାଯିବ। ତ ସିଲେକ୍ସନ୍ ପ୍ରୋସିଜର୍କୁ ନେଇ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବ, ସ୍ପେଶାଲ ଭିଡ଼ିଓ ନେଇକି ଆସିବେ, ତ ଭିଡ଼ିଓଟିକୁ ଆଣିବା ଯେତେବେଳେ ଏଇ ଭିଡ଼ିଓଟିକୁ ଭଲ ପାଇବା ଦେବେ ଆପଣମାନେ। ଠିକ୍ ଅଛି, ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ବା କୌଣସି ଡାଉଟ୍ ଆପଣଙ୍କର ରହିଯାଇଥାଏ, କ୍ଲିଅର୍ ହୋଇପାରିନି, ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ, ମୁଁ ଆଗକୁ ଭିଡ଼ିଓ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଯଦି କିଛି ନଲେଜ୍ ମିଳିଥାଏ ବା ଇନଫର୍ମେସନ୍ ମିଳିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।